ହିନ୍ଦୁ ନାମରେ ସ୍କୁଲ ହେଲେ ପିଲାଙ୍କୁ ଚର୍ଚ୍ଚ ବୁଲାଉଥିଲେ। ଛାତ୍ରଛାତ୍ରୀଙ୍କୁ ଚର୍ଚ୍ଚକୁ ନେଇ ପ୍ରେୟାର କରାଇବା ପରେ ଅଭିଭାବକମାନେ କଲେ ପ୍ରବଳ ବିରୋଧ। ବିରୋଧ ପରେ ସ୍କୁଲ ମାଗିଲା କ୍ଷମା। ସ୍କୁଲର ନାମ ହେଉଛି ମହେଶ ପବ୍ଲିକ ସ୍କୁଲ। ସ୍କୁଲର ନାମ ଦେଖି ଯେ କେହି ବି ଭାବିବେ ଏହା ମିଶନାରୀ ପରିଚାଳିତ ସ୍କୁଲ ନୁହେଁ, ବରଂ ହିନ୍ଦୁ ସ୍କୁଲ। ହେଲେ ଏହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ବୁଲାଇବା ବାହାନାରେ ଏକ ଚର୍ଚ୍ଚକୁ ନିଆଯିବା ଓ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଖ୍ରୀଷ୍ଟିଆନ ପ୍ରେୟାର କରାଯିବା ପରେ ଉତ୍ତେଜନା ଦେଖାଦେଇଛି। ଏହି ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କର ମାତାପିତାମାନେ ଏହାର ପ୍ରବଳ ପ୍ରତିବାଦ କରିଛନ୍ତି। ଏହି ଘଟଣାଟି ଘଟିଛି ରାଜସ୍ଥାନର ଯୋଧପୁର ସହରରେ। ସହରରେ ଥିବା ମହେଶ ପବ୍ଲିକ ସ୍କୁଲରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ହେଲେ ଏହି ଛାତ୍ରଛାତ୍ରୀମାନଙ୍କୁ ବୁଲାଇବା ବାହାନାରେ ଯୋଧପୁର ସହରରେ ସର୍ଦ୍ଦାରପୁର ଅଞ୍ଚଳରେ ଥିବା ଏକ ଚର୍ଚ୍ଚକୁ ନିଆଯାଇଥିଲା। ଏହି ଚର୍ଚ୍ଚରେ ସେମାନଙ୍କୁ ନିଆଯିବା ପରେ ଚର୍ଚ୍ଚ ଭିତରେ ସେମାନଙ୍କୁ ସାମୂହିକ ପ୍ରାର୍ଥନା କରିବାକୁ କୁହାଯାଇଥିଲା। ପିଲାମାନେ ବାଧ୍ୟ ହୋଇ ଏହା କରିଥିଲେ। ହେଲେ ସେଠାରୁ ଫେରିଲା ପରେ ପିଲାମାନେ ସେମାନଙ୍କ ଅଭିଭାବକମାନଙ୍କୁ ସ୍କୁଲ ତାଙ୍କ ସହ କ'ଣ କରିଛି ସେ ସମ୍ପର୍କରେ ଜଣାଇ ଦେଇଥିଲେ। ଏହା ଜାଣିବା ପରେ ସ୍କୁଲରେ ପିଲାମାନଙ୍କର ଅଭିଭାବକମାନେ ସ୍କୁଲରେ ପହଞ୍ଚି ଏ ସମ୍ପର୍କରେ ବିରୋଧ ବ୍ୟକ୍ତ କରିଥିଲେ। ଏହି ସୂଚନା ଅଭିଭାବକମାନଙ୍କୁ ମିଳିବା ପରେ ବିଶ୍ୱ ହିନ୍ଦୁ ପରିଷଦକୁ ମଧ୍ୟ ମିଳିଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ବିରୋଧ ସହ ସାମିଲ ହୋଇଥିଲେ। ବିରୋଧ କରୁଥିବା ଲୋକମାନଙ୍କ ପିଲାମାନଙ୍କ ଅଭିଭାବକଙ୍କୁ ନ ଜଣାଇ ସେମାନଙ୍କୁ ଚର୍ଚ୍ଚ ବୁଲାଇ ସେଠାରେ ପ୍ରାର୍ଥନା କରାଇବା ସେମାନଙ୍କର ଧାର୍ମିକ ଭାବନାର ଅପମାନ। ଯେଉଁ ପିଲାମାନଙ୍କୁ ଚର୍ଚ୍ଚ ବୁଲାଇବାକୁ ନିଆଯାଇଥିଲା ସେମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଭିତରେ ପଢ଼ନ୍ତି। ଅଭିଭାବକମାନେ କହିଥିଲେ ଯେ ସେମାନଙ୍କୁ ମନ୍ଦିର କାହିଁକି ବୁଲାଇବାକୁ ନିଆଗଲା ନାହିଁ, ଚର୍ଚ୍ଚ କାହିଁକି ନିଆଗଲା। ଶୁଣନ୍ତୁ ଅଭିଭାବକମାନେ କ'ଣ କହୁଛନ୍ତି। महेश पब्लिक स्कूल द्वारा आज सभी बच्चों को पहली क्लास से लेकर पांचवी क्लास तक के सभी बच्चों को बिना कोई पेरेंट्स को इन्फॉर्मेशन दिए हुए चर्च में ले जाया गया। वहां पे उनकी पूजा पाठ पद्धति सब बताई गई, ठीक है। दो घंटे वहां पर उनको बैठा कर पता नहीं क्या किया गया। बच्चे अपने इतने डर के आए हैं कि अपने पिता माता का किसी का नाम बताने से वो इनकार कर रहे हैं। कोई भी और सारे बच्चे रो भी रहे हैं, घबरा गए बच्चे। और स्कूल वालों को मतलब पेरेंट्स को बिना कोई इन्फॉर्मेशन दिए, ना तो डायरी में कोई नोटिस डाले हुए, बिना उनके किसी पेरेंट्स को इन्फॉर्म किए हुए वहाँ पे ले जाए। ବିଶ୍ୱ ହିନ୍ଦୁ ପରିଷଦର ନେତା ମହେନ୍ଦ୍ର ସିଂ କହିଛନ୍ତି ଯେ ଯେଉଁ ପିଲାମାନଙ୍କୁ ଚର୍ଚ୍ଚ ନିଆଯାଇ ସେମାନଙ୍କୁ ପ୍ରାର୍ଥନା କରିବାକୁ ବାଧ୍ୟ କରାଯାଇଥିଲା ସେମାନଙ୍କର ସଂଖ୍ୟା 600ରୁ 700 ଥିଲା। ଏହି ଘଟଣାରେ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବା ପରେ ସ୍କୁଲ କର୍ତ୍ତୃପକ୍ଷ ନିଜ ଆଡ଼ୁ କ୍ଷମା ପ୍ରାର୍ଥନା କରିଛି। ଭବିଷ୍ୟତରେ ଅଭିଭାବକଙ୍କ ବିନା ଅନୁମତିରେ ପିଲାମାନଙ୍କୁ କୁଆଡ଼େ ନିଆଯିବ ନାହିଁ ବୋଲି ଏହି କ୍ଷମାପତ୍ରରେ ଉଲ୍ଲେଖ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।